ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କିଚେନ୍ କୁଇନ୍ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ନ୍ୟୁ ଆଇଟମ୍ ନେଇଛି, ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ୟାକୁ ମୁଁ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନେଇଛି। ଚାଲନ୍ତୁ ଡେରି ନକରି ଦେଖିବା ଏହି ରେସିପିଟିକୁ। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବେ ବାଛିକି ତାକୁ ଏମିତି ଧୋଇ ଦେଇଛି। ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି କାଟି ନେଇଛି। ଗୋଟେ ବଡ଼ ଆଉ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ ଛୋଟ କାଟି ନେଇଛି। କିଛି ଧନିଆ ପତ୍ର ମୁଁ କାଟି ନେଇଛି। ଗୋଟେ ଫାଳ ନଡ଼ିଆକୁ ମୁଁ ଏମିତି କୋରି ଦେଇଛି। ରସୁଣ, ଅଦା, ଟମାଟୋକୁ ମୁଁ ଭଲ ଭାବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି କଡ଼େଇରେ ତେଲ କିଛି ଗରମ କରି ଚିଙ୍ଗୁଡ଼ି ମାଛକୁ ହଳଦୀ ଲୁଣ ପକାଇ ଭଲ ଭାବେ ଭାଜି ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ିଟି ଏବେ ଭଲ ଭାବେ ଭାଜି ହେଇଯାଇଛି। ଆକୁ ଗୋଟେ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଚିଙ୍ଗୁଡ଼ି ଭାଜିଥିବା ସେଇ ତେଲରେ ମୁଁ ଆଳୁକୁ, କାଟିକି ରଖିଥିବା ଆଳୁକୁ ପକାଇ ଭାଜି ନେଉଛି। ହାଇ ଫ୍ଲେମ୍ରେ ଦେଇ 3ରୁ 4 ମିନିଟ୍ ଆମେ ଆକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଏବେ ଆମ ଆଳୁ ଧୀରେ ଧୀରେ ହେଇ ଆସିଲାଣି, କଲର୍ ଚେଞ୍ଜ ହେଲାଣି। କୋରିକି ରଖିଥିବା ନଡ଼ିଆକୁ ଏବେ ଆମେ ହାଲକା ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବାନି, ଅଧିକା ପ୍ଲେନ୍ ହେଇଗଲେ ଏ ଭଲ ଭାବେ ଚିପୁଡ଼ି ହେବନି। ଏମିତି ଖଦଖଦଡ଼ିଆ ଭଳିଆ ରଖି ୟା ରସକୁ ଆମେ ଭଲ ଭାବେ ଚିପୁଡ଼ି ଦେବା। ଦେଖନ୍ତୁ, ଆପଣ ଏମିତି ହିଁ ଚିପୁଡ଼ିବେ ଯେମିତି ନଡ଼ିଆର ଛେଦର ଗୁଡ଼ିକ ପଡ଼ି ନଯାଏ। ଚାଲନ୍ତୁ ଏବେ ଆଳୁକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ତେଲ କିଛି ପକାଇ ଏବେ ଆମେ ସେ ତେଲରେ ପିଆଜ ପକାଇଦେବା। ଏବେ ଦେଖନ୍ତୁ, ଆମ ପିଆଜଟି ଭଲ ଭାବେ ହେଇଗଲାଣି, ଏହାର କଲର୍ ଚେଞ୍ଜ ହେଇଗଲାଣି। ଆଠୁ ଆମେ ଅଧିକା ଭାଜିବାନି। ରଖିଥିବା ମସଲାକୁ ଆମେ ଏବେ ଦେଇଦେବା। ଏହାକୁ ଭଲ ଭାବେ ଗୋଳେଇ ଦେବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆପଣ ଯେତିକି ରାଗ ହିଁ ଖାଇବେ ସେତିକି ନେବେ। ଧନିଆ ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ, ମିଟ୍ ମସଲା 1 ଚାମଚ ଆପଣ ନେବେ। ଏହାକୁ ଆମେ ଭଲ ଭାବେ କଷିଦେବା। ସ୍ୱାଦ ଅନୁସାରେ ଲୁଣ। ଏହାକୁ ଆମେ ଭଲ ଭାବେ ଗୋଳେଇକି ଭଲ ଭାବେ କଷିବା। ଏବେ ଦେଖନ୍ତୁ, ଆମ ମସଲାଟି ପୁରା ହେଇଗଲାଣି। ଏବେ ଆଳୁ ଆଉ ଚିଙ୍ଗୁଡ଼ିକୁ ଆମେ ଭଲ ଭାବେ ସେଇ ମସଲାରେ କଷି ନେବା। ବେଶୀ ହାଇ ଫ୍ଲେମ୍ରେ ଆକୁ ଆପଣମାନେ କଷିବେନି, କାହିଁକିନା ପୋଡ଼ିଯିବାର ସମ୍ଭାବନା ଥାଏ। ମସଲା ଗୁଡ଼ିକ ଲାଗି ଲାଗିଗଲେ ଭଲ ଲାଗିବନି। ଏବେ ଆମେ ପାଣି ଗରମ କରି ଏଥିରେ ଦେଇଦେବା। ତାପରେ ଏହାକୁ ଆମେ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରଖିଦେବା। ଏବେ ଦେଖନ୍ତୁ ତରକାରୀ କେମିତି ଫୁଟି ଆସିଲାଣି, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏତେ ଟିକେ ପାଣି ମୁଁ ଅଧିକା ଦେଇଦେଇଛି। ଆପଣମାନେ ଆକୁ ଶୁଖା ଶୁଖା କରିବେ, ବିଲକୁଲ ବି ବେଶୀ ପାଣି ଦେବେନି, କାହିଁକିନା ପାଣି ଦେଇଦେଲେ ଏହାର ଟେଷ୍ଟ ବିଲକୁଲ ଭଲ ଆସିନଥାଏ। ଏବେ ଆମେ ରଖିଥିବା ନଡ଼ିଆର ରସକୁ ଏଥିରେ ଦେଇଦେବା। ପ୍ରାୟରୁ 2-3 ମିନିଟ୍ ଯାଏ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀଟି ହେଇ ଆସିଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା, କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଦେଇ ଏମିତି ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ଏବେ ଆମ ତରକାରୀଟି ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଏହାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ଏବେ ଦେଖନ୍ତୁ ଆମର ପ୍ରସ୍ତୁତି ହେଇଗଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆର ସ୍ମେଲ୍ ବଢ଼ିଆ ଆସୁଛି, କଲର୍ ବି ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆର ଆସିଛି। ଥରେ ଆପଣମାନେ ଏହାକୁ ଘରେ ଟ୍ରାଏ କରି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କିପରି ଲାଗିଲା ଏହି ରେସିପିଟି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।